ଆମର ଭଦ୍ରକ ରୁରାଲ ଥାନାରେ ଗୋଟେ ରିପୋର୍ଟ ହେଇଥିଲା 5/5/24 ଦିନ ବାଇ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଫ୍ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଟାକି ଗୋଟେ ସେଣ୍ଟର ଥିଲା ନିଟ୍ ପରୀକ୍ଷା ପାଇଁ, କି ସେମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଧରିଛନ୍ତି ଯିଏକି ଇମ୍ପର୍ସୋନେଟ୍ କରିକି ଅରିଜିନାଲ କ୍ୟାଣ୍ଡିଡେଟ୍କୁ ସେଠି ପରୀକ୍ଷା ଦେଉଥିଲା। ତ ସବସିକୁଏଣ୍ଟଲି ଏ କେସ୍ଟି ରେଜିଷ୍ଟର ହେଇଥିଲା ଏବଂ ଏହାର ତଦନ୍ତ ଆରମ୍ଭ ହେଇଥିଲା। ଏ ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ଅନୁରାଗ ମହାନ୍ତି ନେଇଥିଲେ, ଆଉ ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଏଲଙ୍ଗ୍ ୱିଥ୍ ଆଇଏସ୍ସି ଭଦ୍ରକ ରୁରାଲ ପିଏସ୍। ସବସିକୁଏଣ୍ଟଲି ଆମେ ଜାଣିପାରିଲୁ କି ନିଟ୍ ପରୀକ୍ଷାଟା ବେସିକାଲି ଆମର NTA ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତାକୁ କଣ୍ଡକ୍ଟ କରେ, ଆଉ ଏଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏ ପରୀକ୍ଷାଟାକୁ ଆଉଟସୋର୍ସ କରିଥିଲା। ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଲା ଇନୋଭେଟିଭ୍ ଟେକ୍। ଏ ଇନୋଭେଟିଭ୍ ଟେକ୍ ଯେଉଁ କମ୍ପାନୀ ଅଛି ତାଙ୍କର ଲୋକ ସେ ନିଟ୍ ଏକ୍ଜାମିନେସନ୍ ସେଣ୍ଟର ବାହାରେ ଥିଲେ, ଆଉ ସେମାନେ ଡ୍ୟୁରିଂ କୋର୍ସ ଅଫ୍ ଏକ୍ଜାମିନେସନ୍ ଜାଣିପାରିଥିଲେ କି ସେ ଯେଉଁ ପିଲାଟି ଯିଏ ଭିକ୍ଟିମ୍ ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଥିଲା ତାକୁ ଇମ୍ପର୍ସୋନେଟ୍ କରିକି ଜଣେ ଜଣେ ଆଉ ଗୋଟେ ପିଲା ପରୀକ୍ଷା ଦେଉଛି, ଆଉ ସେ ତା ବାବଦରେ ସିଏ ଇମିଡ଼ିଏଟ୍ଲି ଆମର SBT କଲେଜର ପ୍ରିନ୍ସିପାଲ୍କୁ ଜଣାଇଥିଲେ, ଆଉ ସବସିକୁଏଣ୍ଟଲି ସିଏ ଫୋନ୍ କରିଥିଲେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ, ଆଉ ଯିଏକି ଜିନିଷ ଯିଏ ଯିଏକି ପିଲାଟାକୁ ଧରିକି ଆମକୁ ହସ୍ତାନ୍ତର କରିଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଜଣାପଡ଼ିଲା କି ଯେଉଁ ପିଲାଟି ଅଛି ତା'ର ସିଏ ଜଣେ ମୟୂରଭଞ୍ଜର ନିବାସୀ ଅଟେ, ଏବଂ ସିଏ ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ଯିଏକି ମିଡ଼ିଲ ମ୍ୟାନ୍, ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ କି ମୁଁ ସେ ନିଟ୍ ପରୀକ୍ଷା ଦେବାକୁ ଯାଉଛି ବୋଲି, ଆଉ କିଏ ଗୋଟେ ସସ୍ପେକ୍ଟେଡ୍ ଯଦି ତାଙ୍କ ପାଖରେ କିଏ ଗୋଟେ ଲୋକ ଅଛି ଯିଏକି ତା ପାଇଁ ଇମ୍ପର୍ସୋନେଟ୍ କରି ପରୀକ୍ଷା ଦେଇପାରିବ, ତ ସିଏ ତା ପାଇଁ ଯାହାଟା ପଇସା ପଇସାପତ୍ର ଖର୍ଚ୍ଚ ହେବ ତାକୁ ସେ ବିୟର୍ କରିବା ପାଇଁ ରାଜି ଅଛନ୍ତି। ତ ତା ବାଦେ ଇଏ ଯେ ମିଡ଼ିଲ ମ୍ୟାନ୍ ଥିଲେ ସିଏ କଣ୍ଟାକ୍ଟ କରିଥିଲେ ରାଜେଶ କୁମାର ମଧୁକରକୁ, ଯିଏକି ଜଣେ ବିହାରର ନିବାସୀ, ଆଉ ସେ 2010ରେ ITR ପାସ୍ ଆଉଟ୍ କରିଥିଲେ ଏବଂ ଭୁବନେଶ୍ୱରରେ ଏବେ ରହିକି ବିଭିନ୍ନ କଲେଜରେ ଆଡ଼ମିସନ୍ସ କୋଡ଼ିନେଟ୍ କରିବାର କାମ କରୁଛନ୍ତି। ଇଏ ରାଜେଶ ମଧୁକର କଣ୍ଟାକ୍ଟ କରିଥିଲେ ତାଙ୍କର ଗୋଟେ ସହକର୍ମୀ ଯିଏକି ବିହାରରେ ରହେ, ତା'ର ନାଁ ହେଲା ଆଦିତ୍ୟ କୁମାର। ଇଏ ଆଦିତ୍ୟ କୁମାର ବେସିକାଲି ଗୋଟେ ଆୟୁର୍ବେଦା ପାସ୍ ଆଉଟ୍, BAMS ଡିଗ୍ରୀ ବେସିକାଲି, ଆଉ ତା ସାଙ୍ଗେ ଇଏ ଆଦିତ୍ୟ କୁମାରକୁ ଯେତେବେଳେ ସେ କଣ୍ଟାକ୍ଟ କରିଥିଲେ, ଆଦିତ୍ୟ କୁମାର ଗୋଟେ ସାଙ୍ଗ ଥିଲା ଅଙ୍କିତ ରାଜ, ଯିଏକି ତା ସାଙ୍ଗେ ପଢ଼ୁଥିଲା BAMS 2020ରେ, କିନ୍ତୁ ସବସିକୁଏଣ୍ଟଲି 2021 ମସିହାରେ ସିଏ ନିଟ୍ ଦେଇକି ମେଡ଼ିକାଲ କ୍ୱାଲିଫାଏ କରିକି ଏଇକିନା ୱେଷ୍ଟବେଙ୍ଗଲରେ MBBS ପଢ଼ୁଛି ଥାର୍ଡ଼ ଇୟର୍ରେ। ତ ତାକୁ ସେମାନେ କହିଥିଲେ କି ତୁ ୟା ପାଇଁ ଇମ୍ପର୍ସୋନେଟ୍ କରିକି ପରୀକ୍ଷା ଦେବୁ କି, ଆଉ ଯେହେତୁ ଅଙ୍କିତ ରାଜ ନିଜେ ଗୋଟେ ନିଡ଼ି ପିଲାଟା ସେ ରାଜି ହୋଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହୋଇଥିଲା। ତା ବାଦ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ, କିନ୍ତୁ ସବସିକୁଏଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହୋଇଥିଲା ସେଣ୍ଟରରେ ତ ସେ ଧରାପଡ଼ିଥିଲା। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହୋଇଥିଲା ଏବଂ ସବସିକୁଏଣ୍ଟଲି ଆମେ ରାଜେଶ କୁମାର ମଧୁକର ଆଉ ତାର ଗୋଟେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେଙ୍କୁ ଅଲରେଡ଼ି ଧରିସାରିଛୁ। ତ ଆଜିକା ଡେଟ୍ରେ ଆମେ 3 ଜଣ ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ, ଆଉ ଏଥିରେ ଯେଉଁ ଏଇ ଚେନ୍ରେ ଯେଉଁମାନେ ଅଛନ୍ତି ତାଙ୍କର ନାଁ ବି ଆସେଟା ନେଇସାରିଛି, ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରିବାକୁ ଯାଉଛୁ। ଦେଖନ୍ତୁ ଏ କେସ୍ରେ ବେସିକାଲି ଗୋଟେ ଡିମାଣ୍ଡ ଆଉ ସପ୍ଲାଇ ସାଇଡ୍ ଥାଏ। ଡିମାଣ୍ଡଟା ବେସିକାଲି କ୍ରିଏଟ୍ କରନ୍ତି ସେଇଭଳିଆ ପିଲା ଯେଉଁମାନେ କି ଧନୀ ଶ୍ରେଣୀର ଥିବେ, ଯେଉଁମାନେ କି ସେଭଳିଆ ପଇସା ଦେଇପାରିବେ, ଆଉ ସପ୍ଲାଇ ସାଇଡ଼ଟା ବେସିକାଲି ହେଲା ଆମର ଏଇ ଯେଉଁ କିଛିଟା ପିଲା ଯେଉଁମାନେ ନିଟ୍ କ୍ୱାଲିଫାଏ କରିଥିବେ ଏହା ଭିତରେ, ଆଉ ଯେଉଁମାନେ ଟିକିଏ ଗରିବ ଶ୍ରେଣୀର ଥିବେ, ଯେଉଁମାନେ ନିଡ଼ି ଥିବେ, ତ ୟାଙ୍କ ଭିତରେ ଏଇ ମିଡ଼ିଲ ମ୍ୟାନ୍ ମାନେ କାମ କରିକି ତାଙ୍କୁ ଯୋଡ଼ନ୍ତି। ତ ଆମେ ଟୋଟାଲ ଚେନ୍ଟା ଏଷ୍ଟାବ୍ଲିଶ୍ କରିସାରିଛୁ, ଆଜି 3ଟା ଲୋକଙ୍କୁ ଫରୱାର୍ଡ଼ କରୁଛୁ, ଆଉ ବାକି ଯେଉଁ 3 ଜଣ ଲୋକ ରହିଲେ ତାଙ୍କୁ ବି ଧରିବୁ। କିଛି ପଇସା ଦିଆହେଇଛି, କିଛି ଦିଆହେଇନି। ଅଙ୍କିତ କିଛିଟା ପଇସା ପାଇଛି, ସେ ତାର ଆମେ ବ୍ୟାଙ୍କ ଡିଟେଲ ପାଇଁ ଅଲରେଡି ପଠେଇଛୁ କେତିକିଟା ପଇସା ତାର ଟ୍ରାନ୍ଜାକ୍ସନ୍ ହେଇଛି, ସେଇଟା ହେଲା ପରେ ଆମେ ଆକ୍ଚୁଆଲ ଜାଣିପାରିବୁ କେତିକିଟାକୁ ଟ୍ରାନ୍ଜାକ୍ସନ୍ ହେଇଛି, କିନ୍ତୁ ତାଙ୍କ ଡିଲ୍ଟା ହେଇଥିଲା 10 ଲକ୍ଷ ପାଇଁ।